ଜୟ ଜଗନ୍ନାଥ। ନମସ୍କାର ଶ୍ରୋତା ବନ୍ଧୁ, ଦର୍ଶକଗଣ। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ, ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ଆରମ୍ଭ କରୁଛୁ ଜଗନ୍ନାଥ ପୁରାଣ। ଆଜିର ଅଧ୍ୟାୟ ହେଉଛି ଷୋଡ଼ଶ ଅଧ୍ୟାୟ, ଯେଉଁ ଅଧ୍ୟାୟରେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ନୃସିଂହ ମୂର୍ତ୍ତିକୁ ସ୍ଥାପନ ଯଜ୍ଞ କାର୍ଯ୍ୟ ଆରମ୍ଭ କରିଥିଲେ। ଆସନ୍ତୁ ପଠନ କରିବା। ସେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ନୃସିଂହ ମୂର୍ତ୍ତିକୁ ସ୍ଥାପେଣ କରିଲେ, ପ୍ରତିଷ୍ଠା କରିଲେ ବିଧିରେ, ବର୍ଣ୍ଣନା ଷୋଡ଼ଶ ଅଧ୍ୟାୟରେ। ଜୈମିନୀ ବାଚ, କହନ୍ତି ଜୈମିନୀ ରୋଷେ, ଏବେ ଶୁଣିବା ସର୍ବରୋଷୀ। ଲୋକମଙ୍ଗଳ ବିଧାୟକ ନାରଦ ବ୍ରହ୍ମଙ୍କର ସୁତ। ଦେଖିଲେ ରାଜା ଇନ୍ଦ୍ରଦ୍ୟୁମ୍ନ ଯଜ୍ଞ କାର୍ଯ୍ୟରେ ଶ୍ରଦ୍ଧାବାନ। ନାରଦ ଉବାଚ, ପରମ ପ୍ରୀତି ଭାବ ଦେଖି କହନ୍ତି, ଶୁଣ ନୃପମଣି, କୁଶଳ କର୍ମ ଯେ କରନ୍ତି ଦେବେ ତାହାଙ୍କ ଇତ୍ୟଚିନ୍ତି। ତୁମ୍ଭେ ତ ନିଜେ ହିଁ ପ୍ରମାଣ ଶୁଣିଲ ଆକାଶ ବଚନ। ବ୍ରହ୍ମାଙ୍କ ସମର୍ଥନ ପାଇ କିଛି ନ ଭାବି ନରପତି, ଏବେ ସକଳ ତୋଷ ମନେ ଚଳିବା ନୀଳାଞ୍ଚଳ ସ୍ଥାନେ। ଯେ ପ୍ରଭୁ ରାକ୍ଷସ ନାଶନ, ସକଳ ବିଘ୍ନ ବିନାଶନ, ପଶ୍ଚିମ ଅଭିମୁଖ କରି ପୂଜିବା ଭକ୍ତି ଭାବ କରି। ଯଦି ମାଧବ ଅନ୍ତର୍ହିତ ହୋଇଅଛନ୍ତି ଏହା ସତ୍ୟ, କିନ୍ତୁ ନୃସିଂହ ଭଗବାନ ପ୍ରତ୍ୟକ୍ଷଛନ୍ତି ବିଦ୍ୟମାନ, ପ୍ରତ୍ୟକ୍ଷଛନ୍ତି ବିଦ୍ୟମାନ, ପ୍ରତ୍ୟକ୍ଷଛନ୍ତି ବିଦ୍ୟମାନ। ତାଙ୍କ ନିକଟେ କଲେ ଯାଗ ନିଶ୍ଚୟ ସଫଳ ହୋଇବ। ଏ ଘେନି ସେଠାକୁ ଯାଇନ କରାନ୍ତୁ ଯଜ୍ଞ ଆୟୋଜନ। ନିର୍ମାଣ କର ଦେବ ପଦ୍ମ ଯହିଁ ହୋଇବ ଯଜ୍ଞ କର୍ମ। ଏବେ ମୁଁ ସ୍ମରଣ ମାତ୍ରେକ ଆସିନ ବିଶ୍ୱକର୍ମା ସତ, ପଶ୍ଚିମ ମୁଖକୁ କରିଣ ମନ୍ଦିର କରିବେ ନିର୍ମାଣ। ହେ ରାଜା ଶୁଣ ମନସ୍ଥିରେ, ନୀଳକଣ୍ଠଙ୍କ ଦକ୍ଷିଣରେ ଚାରି ସହସ୍ର ଦୂରେ ପୁଣ ଆଛି ଚନ୍ଦନ ମହାଦ୍ରୁମ। ସେ ଦ୍ରୁମ ପଶ୍ଚିମ ଦିଗରେ ମନ୍ଦିର ହୋଇବ ବିଧିରେ, ଉତ୍ତମ ବିଧିରେ ଆପଣ ନୃସିଂହ ହେବ ପରିଧାନ। ସହସ୍ର ଅଶ୍ୱମେଧ ଯଜ୍ଞ କରନ୍ତୁ ସର୍ବେ ଅନୁରାଗ। ସେହି ସ୍ଥାନରେ ପଞ୍ଚଦିନ ମୁହିଁ କରିବି ଅବସ୍ଥାନ। ଅନନ୍ତ ସୂର୍ଯ୍ୟମୟ ଦେହ ଆଦ୍ୟାବତାର ନରସିଂହ ଦେବଙ୍କୁ କରି ଆରାଧନା ପ୍ରତିମା କରିଣ ନିର୍ମାଣ।